କେଉଁ ଜୀବର 9ଟି ମୁଣ୍ଡ ଥାଏ? ଉତ୍ତର ହାଇଡ୍ରା। ଡେଣା ନଥିବା ପକ୍ଷୀର ନାମ କ'ଣ? ଉତ୍ତର କିୱି ପକ୍ଷୀ। କେଉଁ ଜୀବ ମାତ୍ର 16 ମିନିଟ୍ ବିଶ୍ରାମ ନିଏ? ଉତ୍ତର ପିମ୍ପୁଡ଼ି। ବିଶ୍ୱର ସବୁଠୁ ବଡ଼ ପକ୍ଷୀର ନାମ କ'ଣ? ଉତ୍ତର ଓଷ୍ଟ୍ରିଚ୍। କେଉଁ ଜୀବ ବିନା ମୁଣ୍ଡରେ 7 ଦିନ ବଞ୍ଚିପାରେ? ଉତ୍ତର ଅସରପା। ଗାଈର ପାକସ୍ଥଳୀରେ କେତୋଟି କୋଠରୀ ଥାଏ? ଉତ୍ତର 4ଟି। କେଉଁ ଗଛର ପତ୍ରରୁ ନୂଆ ଗଛ ହୋଇଥାଏ? ଉତ୍ତର ଅମରଭୋଇ। ମଣିଷ ସହ ସାଦୃଶ୍ୟ ଥିବା ବୃହତ୍କାୟ ପଶୁ କିଏ? ଉତ୍ତର ଗରିଲା। କେଉଁ ପକ୍ଷୀ ଉଭୟ ଆଗକୁ ଓ ପଛକୁ ଉଡ଼ିପାରେ? ଉତ୍ତର ହମିଙ୍ଗବାର୍ଡ। କେଉଁ ଗଛର ପତ୍ର ପାଣିରେ ବୁଡ଼ିଯାଏ? ଉତ୍ତର ଛିକ ଗଛର ପତ୍ର। କେଉଁ ଗଛରେ 150 ବର୍ଷରେ ଥରେ ଫୁଲ ଫୁଟେ? ଉତ୍ତର ପୁୟା ଗଛରେ।